ଆଜ୍ଞା ଜୟ ଜଗନ୍ନାଥ। ଆଜ୍ଞା ଆପଣଙ୍କ ବାପା ମା ଆପଣଙ୍କୁ ଗାଳି କରୁଛନ୍ତି କି ବାଡ଼ଉଛନ୍ତି କି? ତାହେଲେ ଏ ଭିଡ଼ିଓଟି ଆପଣ ନିହାତି ଦେଖିବା ଦରକାର। ଆଜ୍ଞା ବାପା ମା ଯଦି ବାଡ଼ଉଛନ୍ତି, ଏବେ ବି ଆପଣଙ୍କୁ ଗାଳି କରୁଛନ୍ତି, ଆପଣ ଏତେ ବଡ଼ ହେଲା ପରେ, ତାହେଲେ ଆପଣଙ୍କ ଠାରୁ ଆଉ ଭଲ ଭାଗ୍ୟବାନ କେହି ନାହାନ୍ତି। କାହିଁକି ନା ବାପା ମା ଯଦି ଏବେ ଆକଟ କରୁଛନ୍ତି, ସେଟା ଆକଟରେ ବହୁତ ଭଲ ପାଇବା ଅଛି। ସେ ସେଇଥିପାଇଁ ବାଡ଼ାନ୍ତି ଯେ ମୋ ପୁଅ ଝିଅକୁ କେହି କେଉଁଠି କିଛି ନ କହନ୍ତୁ। ସେ ସବୁବେଳେ ଭଲ ଶୁଣିବାକୁ ଚେଷ୍ଟା କରନ୍ତି, ମୋ ପୁଅ ଝିଅ ଭଲ। ଆଉ ଯଦି କିଏ କେଉଁଠି ଟିକେ କ'ଣ କହିଦେଲା, ସେ ଆସିକି ଆପଣଙ୍କୁ ରାଗରେ ବାଡ଼ାନ୍ତି ସିନା, ସେ ବହୁତ କଷ୍ଟ ପାଆନ୍ତି। କାହିଁକି ନା ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆପଣ ଠିକ୍ ବାଟରେ ଯିବା ପାଇଁ ସେ ଆପଣଙ୍କୁ ରାଗାନ୍ତି, ବାଡ଼ାନ୍ତି। ପିଲାମାନେ ପାଠ ନ ପଢ଼ିଲେ ମାଆ ମାନେ ବାଡ଼ାନ୍ତି। ତେଣୁ ତାଙ୍କ ମାଡ଼ ଗାଳିକି ଆପଣ କେବେ ଭାବିବେନି ମୁଁ ଏତେ ବଡ଼ ହେଲାଣି ସେ ମୋତେ ବାଡ଼ଉଛନ୍ତି ବୋଲି। ବରଂ ଆପଣ ଖୁସି ହେବା ଦରକାର ଯେ ଏବେ ବି ସେ ଆପଣଙ୍କୁ ଆକଟ କରୁଛନ୍ତି, ଏବେ ବି ଆପଣ ଛୋଟ ପିଲା ହେଇକି ଅଛନ୍ତି। ଏବଂ ତାଙ୍କର ସେଇ ମାଡ଼ ଗାଳି ଆପଣଙ୍କୁ ଠିକ୍ ବାଟରେ ନେଇଯିବ, ଆପଣଙ୍କର ଜୀବନ ଗଢ଼ି ହେଇଯିବ। ଆପଣ କେବେ ଭୁଲ ବାଟରେ ଯିବେନି। ତେଣୁ କେବେ ଅଭିଯୋଗ କରନ୍ତୁନି, ତାଙ୍କୁ ପ୍ରତିବାଦ କରନ୍ତୁନି। ବରଂ ଖୁସି ହେବା ଦରକାର ଯେ ସେ ଆପଣଙ୍କୁ ଏବେ ଆକଟ କରୁଛନ୍ତି। ଜୟ ଜଗନ୍ନାଥ।